আচ্ছা আচ্ছা কপাটা চলে যাচ্ছে। କଣ ଆଜି ଏମିତି ମନ ମାରି ବସିଛ ଭିଡିଓ ଫିଡିଓ କିଛି ନାହିଁ ଆମେ ବାଧ୍ୟ ହେଇକି ତମ ପାଖକୁ ଆସିଲୁ କୁଆଡେ ଗଲେ ଆମେ କଲୁ ଆରେ ଭାଇ କୋହନାରେ ମୋ ପେଟ ଖାଲି କଣ ହଉଛି ଆରେ ମନା କରୁଛି ସେ ଚପି ଝିଅ ମତେ ଡାକିବାକୁ ପଳେଇଲା ତାଙ୍କର ବାହାଘର ଭୋଜି ମୁଁ ଖାଇଦେବି ଆରେ ଖାଇକି ଆଇଲା ବେଳକୁ କଣ ହେଲା ଲାଷ୍ଟକୁ ଚିକେନ ଗୋଟେ ପିସ୍ ଥିଲା ବଫେ ତ ଖାଇବା ଚିକେନ ଗୋଟେ ପିସ୍ ଥିଲା ଆରେ ଖାଉ ଖାଉ ସେ କଣ୍ଟାଟା ପଶିଗଲା କୋଉଠି ଇଏ କୋରାଟରେ କୋରାଟର ଭୁଲ ଆରେ ବାପା ଆଇଛୁ ଭଲ କରୁଛୁ ତୁ ଗୋଟେ କାମ କରିଦେବୁ ଇଏ କୋରାଟରେ ଯୋଉ ଲାଗିଯାଏନି କଣ୍ଟାଟା ଯେ କଣ ଆଗରୁ ଟିକେ ଖସି ଯାଉ କଣ୍ଟାଟା ମତେ ଭାରି ରାତି ପକଉଛି ମେଡିସିନ ଅଛି ଭଲ କାମ କି ମେଡିସିନ କହିବି पूरा वीडियो कौन है पूरा वीडियो अबे ये कौन है गुआ घियो अबे गुआ घियो हो कि घुसरी घियो हो सब काट के दे मोर खसी जाओ पूरा वीडियो गुआ घियो कुआडे बोलला के सारा को बेलो कोड़ा टिके दिया मुड़ी को टिके दिया अबे खाली ना बनना No, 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 no. धन्यवाद